ନିରାମୟ ହସ୍ପିଟାଲରେ ଯେଉଁ ଚାଲିଥିଲା ସେ ସ୍କିମ୍ ଆଜି ଲୋକଙ୍କ ପାଖରେ ପହଞ୍ଚିବା କଥା। ବିଶ୍ୱନାଥପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଦେଖିଲୁ, ଯେଉଁ ଷ୍ଟାଫ୍ ଗୁଡ଼ାକ ଅଛନ୍ତି, ସେଇ ତାଙ୍କ ବାରିପଟେ ଯେଉଁ ଭଳିଆ ଲୋକଙ୍କ ପେଟକୁ ଯିବା ଔଷଧ ଗୁଡ଼ାକ ଆଜି ବାହାରେ ଫୋପାଡ଼ି ଦେଇକିରି ଯେଉଁ ପୋଡ଼ି ଦେଇଛନ୍ତି, ତାକୁ ନିନ୍ଦା କରୁଛୁ ଆମେ। ଯିଏ ବି ଭାଇ ଅଛନ୍ତି, ଡକ୍ଟର ଇନଚାର୍ଜ ହୁଅନ୍ତୁ କି ଫାର୍ମାସିଷ୍ଟ ହୁଅନ୍ତୁ, ସେମାନେ ଆଜି ଯେଉଁ ଭଳିଆ ଅପବ୍ୟବହାର କରୁଛନ୍ତି ଔଷଧକୁ, ସେ ଯେଉଁ ଔଷଧ ଗରିବ ଲୋକଙ୍କ ପାଇଁ ଆସିଥିଲା, ଯଦି ସେଇଟା ଏକ୍ସପାୟାର୍ଡ ହେଇଗଲା, ତାଙ୍କୁ ଯଦି ହସ୍ପିଟାଲର ଯେ ଦାୟିତ୍ୱ ନେଇଛନ୍ତି, ସେ ଯଦି ଦାୟିତ୍ୱହୀନ, ତାଙ୍କୁ ଏଇ ଯେଉଁ ପୋଡ଼ି ଦିଆଯାଇଛି, ତାଙ୍କୁ ଆମ ପବ୍ଲିକ ହିସାବରେ ଆମେ କହୁଛୁ, ତାଙ୍କୁ ବହୁତ ଜଲ୍ଦି ଆକ୍ସନ୍ ନିଆଯାଉ। ତା'ର ଯେଉଁ ଅବହେଳା ଯୋଗୁଁ ଆମେ ସରକାର ଯିଏକି ଆମର ଅଛନ୍ତି, କଲେକ୍ଟର ମହାଶୟାକୁ ମୁଁ ଅନୁରୋଧ କରୁଛି, ଏହାର ତଦନ୍ତ କରି ଯେଉଁମାନେ ବି ଅପବ୍ୟବହାର କରୁଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ଆକ୍ସନ୍ ନିଆଯାଉ, ତଦନ୍ତ କରାଯାଉ। ତେଣୁକରି ଆମେ ଗ୍ରାମବାସୀ ଆଗାମୀ ଦିନରେ ଯଦି ଏ କାର୍ଯ୍ୟକାରୀକୁ ଯଦି ନ କରିବେ, ତାହେଲେ ଆମେ ଅଞ୍ଚଳବାସୀ ହସ୍ପିଟାଲକୁ ଆନ୍ଦୋଳନକୁ ଓହ୍ଲେଇବୁ ଆଉ ହସ୍ପିଟାଲ ବନ୍ଦ କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ। ସରକାର ଦାୟୀ ରହିବେ। ମୁଁ ରଘୁବୀର ନାଥ, ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ କଲ୍ୟାଣ ସମିତିର ସଦସ୍ୟ ଅଟେ। ଆଜି ମୁଁ ଜାଣିବାକୁ ପାଇଲି ଏବଂ ଦେଖିବାକୁ ପାଇଲି ପ୍ରତ୍ୟକ୍ଷ, ବର୍ତ୍ତମାନ ସେଇ ଜାଗାରେ ଅଛି। ଆଉ ବିଶ୍ୱନାଥପୁର ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କେତେ ଗୁଡ଼ିଏ ଔଷଧ ଫୋପଡ଼ା ଯାଇଛି ଏବଂ ତାକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମଧ୍ୟ ରଖାଯାଇଛି। ଏଇଟା ଆମର ନିରାମୟ ଯୋଜନାରେ ସରକାରଙ୍କ ତରଫରୁ ରୋଗୀଙ୍କୁ ମାଗଣାରେ ଯୋଗାଇ ଦେବା ପାଇଁ ଆସିଥାଏ, କିନ୍ତୁ ଏତାର ସଦ୍ବ୍ୟବହାର ନକରି ଏଠି ଫୋପଡ଼ା ଯାଇ ପୋଡ଼ା ଯାଇଛି। ତେଣୁ ଏଥିପାଇଁ ମୁଁ ରୋଗୀ କଲ୍ୟାଣ ସମିତି ତରଫରୁ କ୍ଷୋଭ ପ୍ରକାଶ କରୁଛି ଏବଂ ଏଥିରେ ଯେଉଁ ଦାୟିତ୍ୱରେ ଥିବେ, ଅଛନ୍ତି, ସେଇ ତାଙ୍କ ଯେଉଁ ଔଷଧ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିପକ୍ଷରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଶା ପୋଷଣ କରୁଛି। ମୁଁ ହେଲା doctor Nihar Sahu, medical officer in charge, C Biswanathpur. ଆଜି ଯେଉଁ ମେଡ଼ିସିନ ପୋଡ଼ା ଘଟଣା ଉପରେ କ'ଣ କହିବେ ସାର୍? ମେଡ଼ିସିନ ପୋଡ଼ାଟା, ସେଇଟା ତ ଆମେ ଅଫିସିଆଲି ଇନକ୍ୱାରି କରାହେବ କିଏ ପୋଡ଼ିଛି। କିନ୍ତୁ ସେଇଟା ତ ଗାଇଡ଼ଲାଇନ୍ରେ ନାହିଁ। କିନ୍ତୁ ଏକ୍ସପାୟରି ମେଡ଼ିସିନ ଗୁଡ଼ାକ ତ ଗୋଟେ ଜାଗାରେ ରଖା ହେଇଥିଲା। ସେଇଟା ଆମର ଗୋଟେ କର୍ଣ୍ଣର, ଆମର ୱିଦିନ୍ କ୍ୟାମ୍ପସ୍ ଭିତରେ ରଖା ହେଇଥିଲା। ଆଉ ସେଇଟା ଏକ୍ସପାୟରି ଯେଉଁଟା ପୋଡ଼ା ହେଇଛି, ସେଇଟା ଆମେ ଅଫିସିଆଲି ଇନକ୍ୱାରି କରିବୁ କିଏ କ'ଣ କରିଛି। ଆମେ ଇନକ୍ୱାରି କରିକି ପରେ ଡିଷ୍ଟ୍ରିକ୍ଟ ଜଣେଇବୁ। ଏଇ ଯେଉଁ ଏକ୍ସପାୟରି ମେଡ଼ିସିନ ଯାକ ଯେଉଁ ରଖା ହେଇଛି ବାହାରେ, ସେମିତି ମୁକୁଳା ରଖାଯିବାର କିଛି ନିୟମ ଅଛି କି? ମୁକୁଳା ନାହିଁ, ଗୋଟେ କନଫାଇଣ୍ଡ ରୁମ୍ ହେବା କଥା। ତ ଯେହେତୁ ଆମର ସୁବିଧା ନାହିଁ ରଖିବାକୁ, ଆମର ଯେହେତୁ ଆମର ଗୋଟେ କନଫାଇଣ୍ଡ ରୁମ୍ ରଖିଲେ ଆମର ବାକି ଅଲଗା ମେଡ଼ିସିନ ରଖିହେବନି ସେ ଜାଗାରେ, ମାନେ ଯେଉଁଟା ଏକ୍ସପାୟରି ନଥିବ ଯେଉଁଟା ମେଡ଼ିସିନ, ତ ସେଇଟା ରଖିହେବନି। ତ ସେଥିପାଇଁ ଆମେ ସେ ଜାଗାରେ ଗୋଟେ ଅଲଗା ଓପନ୍ ଜାଗାରେ ରଖିବାକୁ ପଡ଼ୁଛି ବାଧ୍ୟ। ଆଚ୍ଛା, ଏ ନିଆଁ, ଯେଉଁଟା ନିଆଁ ପଡ଼ିଯାଇଛି, ସେଇଟା ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? ସନ୍ଦେହ, ସେଇଟା ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ସେ ଜଣାପଡ଼ିବ କିଏ କରିଛି।